ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆମେ ଜାଣିଛୁ 2024ରେ ଆକ୍ଚୁଆଲି ଭାରତର ଜେନେରାଲ ଇଲେକ୍ସନ୍ ହେବ, ଯେଉଁଥିରେ କି ଆମେ କହିପାରିବା ପ୍ରଧାନମନ୍ତ୍ରୀ କିମ୍ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମାନଙ୍କର ଭୋଟ ହୁଏ। ତେଣୁ ମୋଦି ସରକାରଙ୍କ ପାଇଁ ଏଇଟା ଆକ୍ଚୁଆଲି ଲାଷ୍ଟ ଫୁଲ୍ ବଜେଟ୍। ୟା ପରେ ନେକ୍ସଟ ଇୟର୍ ଯେଉଁ ବଜେଟ୍ ହେବ ସେଇଟା ଆକ୍ଚୁଆଲି ଇଣ୍ଟ୍ରିମ୍ ବଜେଟ୍ ହେବ, ବହୁତ କମ୍ ପାଇଁ ବଜେଟ୍ ହେବ। ତ ଏଇଟା ଯେଉଁ ଆକ୍ଚୁଆଲି ଆମେ କହିପାରିବା ଫୁଲ୍ ଫ୍ଲେଜ୍ ବଜେଟ୍ ମୋଦି ସରକାରଙ୍କର। ୟା ପରେ ଯଦି ମୋଦି ସରକାର ଜିତିବେ ତାହେଲେ ପୁଣି ନୂଆ ସରକାର ଆସିକି ତାଙ୍କର ବଜେଟ୍ କରିବ, ଯଦି ହାରିବେ ପୁଣି ଅଲଗା କିଏ ସରକାର ଆସିକି ବଜେଟ୍ କରିବ। କଥା ଉଠୁଛି ତ ଇଏ ଯେଉଁ ସରକାର ଏବେ ଲାଷ୍ଟ ଟାଇମ୍ ପାଇଁ ବଜେଟ୍ କରୁଛନ୍ତି, ଇଏ ଆକ୍ଚୁଆଲି ଭାରତ ପାଇଁ ଆକ୍ଚୁଆଲି ଭଲ ନୁହେଁ, ଇଏ ଖରାପ ସାବ୍ୟତ ହେଉଛି। କ'ଣ ଖରାପ ସାବ୍ୟତ ହେଉଛି ବୁଝିବା ପାଇଁ ଚେଷ୍ଟା କରିବେ, ଡିଟେଲ୍ସ ମୁଁ କହିବି ଭିଡ଼ିଓରେ। ଓକେ, ଚଲନ୍ତୁ ଫାଇନାନ୍ସିଆଲ ଏକ୍ସପ୍ରେସର ଆର୍ଟିକିଲ ୟୁନିଅନ୍ ବଜେଟ୍। ହାଉ ଏଲୁକେସନ୍ ଟୁ ଡିଫେନ୍ସ ଏଜୁକେସନ୍ ହେଲ୍ଥ ହେଜ୍ ବିନ୍ ଡବଲ ଡିଜିଟ୍ ଗ୍ରୋଥ୍ ଇନ୍ ଦ ଲାଷ୍ଟ 5 ଇୟର୍ସ। କଥା ଉଠୁଛି ଯେତେବେଳେ ଯେଉଁ ବର୍ଷ ଇଲେକ୍ସନ୍ ହୁଏ ତ ତା ପୂର୍ବ ବର୍ଷ ଯେଉଁ ବଜେଟ୍ ହୁଏ ସେଇଟା ଆକ୍ଚୁଆଲି ଫୁଲ୍ ଫ୍ଲେଜ୍ ବଜେଟ୍। ସେକେଣ୍ଡ କଥା ହେଉଛି ଏହା, ଯେତେବେଳେ ଆକ୍ଚୁଆଲି ଇଲେକ୍ସନ୍ ବର୍ଷ ପୂର୍ବଥର ବଜେଟ୍ ହୁଏ ସେତେବେଳେ ଆକ୍ଚୁଆଲି କ'ଣ ହୁଏ ନା ଅଧିକା ଦେଖାଯାଏ ରାଜନୀତି, ବଟ୍ କମ୍ ଦେଖାଯାଏ ଡେଭଲପମେଣ୍ଟ। ଡେଭଲପମେଣ୍ଟକୁ ଆକ୍ଚୁଆଲି କମ୍ ଦେଖାଯାଏ, ଅଧିକା ରାଜନୀତି ଦେଖାଯାଏ। କାରଣ କ'ଣ ନା ଦେଖନ୍ତୁ, ଏଇଥିରେ ଆମର ଯେଉଁ ପଲିଟିକାଲ ସିଷ୍ଟମ୍ ଅଛି ନା ପଲିଟିକାଲ ଫଣ୍ଡାମେଣ୍ଟାଲ୍ସ ଅଛି, ତ ଜେନେରାଲି ଲୋକ ଆକ୍ଚୁଆଲି ଯାହା ଚାହୁଁଛନ୍ତି, ସତରେ ଯଦି ଗୋଟେ ଦେଶ ଡେଭଲପ୍ ହେବା ପାଇଁ ଚାହିଁବ ନା ତା ଏଗେନଷ୍ଟ ଯିବାକୁ ପଡ଼ିବ। ଇନ୍ ଦ ସେନ୍ସ ମୁଁ ଏହା କହିବା ପାଇଁ ଚାହୁଁଛି, ଲୋକ ସବୁବେଳେ ଚାହୁଁଛୁ ଅଧିକା ଆମକୁ ଫ୍ରିରେ ମିଳୁ, କମ୍ ପଇସାରେ ଆମେ ଜିନିଷ କିଣୁ, ସରକାର ରୁଲ୍ ରେଗୁଲେସନ୍ ବହୁତ ଢିଲା କରୁ, ଏସବୁ ଜିନିଷ ଲୋକ ଚାହାନ୍ତି। ବଟ୍ ସତରେ ଗୋଟେ ଦେଶ ଆକ୍ଚୁଆଲି ସେତେବେଳେ ଅଧିକା ଡେଭଲପମେଣ୍ଟ ହେବ ଯେତେବେଳେ ୟାର ଅପୋଜିଟ୍ରେ ସରକାର ଯିବ, ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହେବ, ଫ୍ରି କୌଣସି ଜିନିଷ ମିଳିବ ନାହିଁ, ଦରଦାମ ବହୁତ ଅଧିକ ନ ବଢ଼ିଲେ ବି ବଟ୍ କିଛି ମାତ୍ରାରେ 4-6% ପାଖାପାଖି ଇନ୍ଫ୍ଲେସନ୍ କିମ୍ବା ଦରଦାମ ରହିବ, ଏଇଟା ଆକ୍ଚୁଆଲି ଡେଭଲପମେଣ୍ଟ ହେବା ପାଇଁ ଗୋଟେ ଫଣ୍ଡାମେଣ୍ଟାଲ। ବଟ୍ ସରକାର ସେସବୁ ଜିନିଷ ଯଦି ଇଲେକ୍ସନ୍ ପୂର୍ବ ବର୍ଷ କରିବ କେଉଁଠି ନା କେଉଁଠି ଲୋକ ରାଗିଯିବେ, ଭୋଟ୍ ଦେବେ ନାହିଁ। ତେଣୁ ଇଲେକ୍ସନ୍ର ପୂର୍ବ ବର୍ଷ ଯେଉଁ ବଜେଟ୍ଟା ହୁଏ ସେ ବଜେଟ୍ର ସରକାର ଅଧିକାରୁ ଅଧିକା ଚେଷ୍ଟା କରେ, ଯାହା ବି 15 ବର୍ଷର ଟ୍ରେଣ୍ଡ ରହିଛି ଭାରତରେ, ମୁଁ ତାକେ ନେଇ କଥା ହେଉଛି କିମ୍ବା ସେଇ ପ୍ରୋଜେକ୍ଟର ରିପୋର୍ଟ ନେଇକି ମୁଁ କଥା ହେଉଛି। ତ ଲାଷ୍ଟ ବର୍ଷ ଯେଉଁ ବଜେଟ୍ ହୁଏ ଜ୍ୟାଦାତର ସରକାର ଏଇ ଜିନିଷ ଚେଷ୍ଟା କରେ, ଗାଁ ଗହଳି କିମ୍ବା ଅର୍ବାନ୍ ରୁରାଲ୍ର ଯେଉଁ ସଡ଼କ ଅଛି ସେସବୁ ବନାଇବା ପାଇଁ କଣ୍ଟ୍ରାକ୍ଟର ମାଧ୍ୟମରେ ଅଧିକ ପଇସା ଖର୍ଚ୍ଚ କରନ୍ତି। ଏଜୁକେସନ୍କୁ ବିଭିନ୍ନ ପ୍ରକାର ମଡ଼ିଫିକେସନ୍ କରିବା ପାଇଁ ସ୍କୁଲ କଲେଜକୁ ସେଥିରେ ପଇସା ଖର୍ଚ୍ଚ ହୁଏ। ହେଲ୍ଥ କେୟାର ଆମେ କହିପାରିବା ଯେଉଁ ହସ୍ପିଟାଲ ଅଛି ସେଥିରେ ମାଗଣା ସ୍ୱାସ୍ଥ୍ୟ ହେଉ କିମ୍ବା ଅଲଗା ପ୍ରକାର ମେଡ଼ିସିନ୍ ଫ୍ରି ହେଉ, ତ ଏଇସବୁ ଜିନିଷ ଉପରେ ଅଧିକା ଖର୍ଚ୍ଚ ହୁଏ। ଖର୍ଚ୍ଚ କମ୍ କେଉଁଠି ପୁଣି ଖର୍ଚ୍ଚ କଟାଯାଏ, ଯେଉଁଟାକି ଲଙ୍ଗ୍ ଟର୍ମ ଡେଭଲପମେଣ୍ଟ। ସତରେ ଯେଉଁ ପଇସା ଖର୍ଚ୍ଚ କଲେ ଦେଶ ଡେଭଲପମେଣ୍ଟ ହେବ ନା, ସେଇ ପଇସାକୁ କମ୍ ଖର୍ଚ୍ଚ ହେବ ଏଇଥର ଏଇ ବଜେଟ୍ରେ। କ'ଣ ପାଇଁ ନା ଆମେ ଜାଣିଛେ ଯେଉଁଟାକି କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁ ଏକ୍ସପେଣ୍ଡିଚର କରିବା ଦ୍ୱାରା ଭାରତ 5 ବର୍ଷ, 10 ବର୍ଷ, 20 ବର୍ଷ ପରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ସେଇଟା ଆକ୍ଚୁଆଲି ଲଙ୍ଗ୍ ଟର୍ମ ଇନ୍ଭେଷ୍ଟମେଣ୍ଟ। କାହାକୁ ଫ୍ରିରେ ଚାଉଳ ଦେଇଦେଲେ, ଫ୍ରିରେ କାହା ଆକାଉଣ୍ଟକୁ 1000 ଟଙ୍କା ପଠାଇଦେଲେ, ଏଇଥିରେ ଦେଶ ଡେଭଲପମେଣ୍ଟ ହେବନି କେବେ ବି। ବଟ୍ ସରକାର ଏହା କରିବା ପାଇଁ ବାଧ୍ୟ ହେଉଛି କାରଣ ଲୋକ ସେଇ ଜିନିଷ ଚାହୁଁଛନ୍ତି, ଲୋକ ସେଇଥିରୁ ଆକ୍ଚୁଆଲି ଭୋଟ୍ ଦେବା ପାଇଁ ଭାବୁଛନ୍ତି। ତେଣୁ ଆମେ କହିପାରିବା ଏଇଟା କେବଳ ବିଜେପି ସରକାର ନୁହେଁ, ଏଇ ଯେଉଁ ଇଲେକ୍ସନ୍ ପୂର୍ବ ବର୍ଷ ଯେତେବେଳେ ବଜେଟ୍ ହୁଏ ନା ଆକ୍ଚୁଆଲି ଦେଶ ପାଇଁ ଭଲ ନୁହେଁ, କାରଣ ଡିଫେନ୍ସରେ କମ୍ ଖର୍ଚ୍ଚ ହେଉଛି। ଯଦି କୌଣସି ପ୍ରକାର ବଡ଼ ଯୁଦ୍ଧ ହୋଇଗଲା, ଭଗବାନ ନ କରନ୍ତୁ ନହେଉ, ବଟ୍ କୌଣସି ଯଦି ବଡ଼ ଯୁଦ୍ଧ ହୋଇଗଲା ତ ଭାରତ ସେତେ ୱିକ୍ ପଡ଼ିଯିବ। ସେକେଣ୍ଡ କଥା ହେଲା ଦେଶ ଡେଭଲପମେଣ୍ଟରେ ରୁକ୍ ଲାଗିଯାଉଛି ବର୍ଷେ ବର୍ଷେ, ତେଣୁ ସେସବୁ ଜିନିଷ ନ ହେବା ଆବଶ୍ୟକତା। ଲୋକ ସମୟ ଆସିଲାଣି ଧୀରେ ଧୀରେ ବୁଝିବା ଦରକାର କି କେଉଁଠି ନା କେଉଁଠି ଯେକୌଣସି ପାର୍ଟି ଲୋକ ହୁଅନ୍ତୁ ନା କାହିଁକି, ଆମକୁ ଯାହା ବି ଟଙ୍କାଟେ ଫ୍ରିର ଆସୁଛି ନା କେଉଁଠି ନା କେଉଁଠି, ସେଇଟା ଆମରି ଟ୍ୟାକ୍ସ ପଇସାରେ ଆସୁଛି, ଆମରି ଆଳୁ ପିଆଜ କିଣା ପଇସାରେ ଆସୁଛି। ତେଣୁ ଆମକୁ ବୁଝିବା ଦରକାର, ସରକାରକୁ ବି ସାଥ ଦେବା ଦରକାର। ଆମେ ସରକାର ଯାହା ବି କରୁଛନ୍ତି ଡେଭଲପମେଣ୍ଟାଲ ପ୍ରୋଜେକ୍ଟରେ ଖର୍ଚ୍ଚ କରନ୍ତୁ, ସେଥିପାଇଁ ଆମେ ଆକ୍ଚୁଆଲି ଭାବିବା ଦରକାର। ଆମ ଆଡ଼ୁ ଜନତା ଯେତେବେଳେ ଜନତା ଭାବିବା ଷ୍ଟାର୍ଟ କରିଦେବେ, ଅଫକୋର୍ସ ସରକାର ସେଇ ଦିଗରେ ଭାବିବା ପାଇଁ ଚେଷ୍ଟା କରିବ। ଭିଡ଼ିଓ ରଖିବି, ଏଥିରେ ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।